Hello friends, welcome to my channel, my mini village garden. Friends, ଆମ ଗାର୍ଡେନରେ 10ଟା ଗୁଆଭା ବା ପିଜୁଳି ଗଛ ଲଗେଇଥିଲେ। ତେବେ ଆସନ୍ତୁ ଦେଖିବା ବର୍ଷେ 4 ମାସ ଭିତରେ ସେ ଗଛ ଗୁଡାକର କେମିତି ଗ୍ରୋଥ ହେଇଛି। ଫ୍ରେଣ୍ଡସ୍, এই ଯୋଉ ପିଜୁଳି ଗଛଟା ଦେଖୁଛନ୍ତି ଏଇଟା ହେଲା ଜାପାନିଜ ରେଡ୍ ଡାଇମଣ୍ଡ ଗୁଆଭା। ଏଇଟା ଏବେ ଇଣ୍ଡିଆରେ ସବୁଠୁ ଟ୍ରେଣ୍ଡିଂ ଭେରାଇଟି, ଯୋଉଟା ସବୁଠୁ ଅଧିକ ଲୋକମାନଙ୍କର ପ୍ରଥମ ପସନ୍ଦ। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ, ଭିତରଟା ପୁରା ରେଡ୍ କଲର। এইটা ଯୋଉ ଦେଖୁଛନ୍ତି ଏଇଟା ତାଇୱାନ ପିଙ୍କର। ତାଇୱାନ ପିଙ୍କରେ ଏଇ ଗଛରେ ପୂର୍ବରୁ ଆମର 13ଟା ଫଳ ହେଇଥିଲା, ବହୁତ ଛୋଟ ଥିଲା ଗଛଟା। ମୁଁ ଭାବିଥିଲି ଛିଡେଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇ ଗଛଟା 13ଟା ଫଳ ହେଇଥିଲା ଆଉ ଖାଇছে, ବହୁତ ଭଲ ଲାଗୁଥିଲା। ଏଇ ଯୋଉ ଗଛଟା ଆପଣ ଦେଖୁଛନ୍ତି ଏଇ ଗଛଟା ବି ତାଇୱାନ ପିଙ୍କ। ଏଇଥିରେ ଫାଷ୍ଟ ଆମର ଯୋଉ ଫଳ ଆସିଥିଲା 3 ମାସର ଫଳ ଆସିଥିଲା 2ଟା, ଯୋଉଟା କି କିଏ ନେଇଗଲା ଛିଡେଇକିରି। ଏବେ ଦେଖନ୍ତୁ ଏଥିରେ ଫଳ କିଛି ଆସିଛି, 5-6ଟା ଫଳ ଆସିଛି। ତ ତାଇୱାନ ପିଙ୍କଟା ହେଲା ପ୍ରଡକ୍ସନ ସବୁଠୁ ବେଶୀ। ଏବେ ଜାପାନିଜ ରେଡ୍ ଡାଇମଣ୍ଡର ଆମର ଫୁଲ ଆସିକି ଥିଲା, କିନ୍ତୁ ଝଡି ପଡିଛି, ଫଳ ରହିନି। ଏଇଟା ହେଲା ତାଇୱାନ ପିଙ୍କର ବି, ଏଇଥିରେ ଫଳ ଆସିଥିଲା, ଆମେ ଖାଇଛୁ। ଏବେ ବି ଗୋଟେ 2ଟା ଫଳ ତା ଭିତରେ ଆସିଛି, ଦେଖନ୍ତୁ ଦେଖା ହଉଛି। ୟାର ଏଇ ଗଛ ଗୁଡାକ ଖାସିୟତ ହେଲା ବର୍ଷକୁ 3 ମାସ 3 ଥର ଇଏ ଫଳ ଆସିବ। এইটা এই তার গ্ରୋଥ ବି ଦେଖନ୍ତୁ ବହୁତ ଭଲ ଅଛି ବର୍ଷେ 4 ମାସ ଭିତରେ। ଏଇଟା ବି ହଉଛି ତାଇୱାନ ପିଙ୍କର। ଏଇଟାରେ ବି ଫଳ ଆସିଛି, 2-4ଟା ଫଳ ଅଛି ଏବେ। ଏ ମଝିରେ ଟିକେ ମୁଁ ପ୍ରୁନିଂ କରିଦେଇଥିଲି, କାଟି ଦେଇଥିଲି, ତ ସେଥିପାଇଁ ବୋଧେ ଫଳ ଗୁଡାକ ରହିନି, ଫୁଲ ଟା କଟି ଯାଇଥିଲା। କିନ୍ତୁ ମୁଁ ଭାବୁଛି ଆଉ ଟିକେ ଗ୍ରୋଥ ଭଲ ହେଲେ ଆମେ ଫଳ ନେଇପାରିବା। ଏଇ ଗଛଟା ବି ଦେଖନ୍ତୁ, ଏଇଟା ବି ତାଇୱାନ ପିଙ୍କର। ଏର ଗ୍ରୋଥ ବି ଠିକ ଠାକ ଅଛି, ଯେତିକି ହେବା କଥା ବର୍ଷେ 4 ମାସ ଭିତରେ ମତେ ଲାଗୁଛି ଠିକ ଠାକ ଅଛି। ଆଉ ଗୋଟେ ଆମର ନିଆ ହେଇଥିଲା, ଆମର ବ୍ଲାକ୍ ଡାଇମଣ୍ଡ ଗୁଆ ଗୋଟେ ଲଗାଇଥିଲା, ସେଟା ଖରା ଦିନେ ବଞ୍ଚି ପାରିଲାନି, ଖରା ଟଲେଟ୍ କରିପାରିଲାନି, ମରିଗଲା। ଏଇଟା ଦେଖନ୍ତୁ, ଏଇଟା ହେଲା ଗୋଟେ ଭିଏନ୍ଆର ଗୁଆଭା, ଯୋଉ ପିଜୁଳିର ରାଜା ଯାହାକୁ କୁହାଯାଏ, ଭିଏନ୍ଆର। ଏଇ ଗଛ ମୁଁ 3ଟା ଲଗେଇଥିଲି, ଗୋଟେ ମରିଗଲା। ଏଇ ଗଛଟା କିନ୍ତୁ ବହୁତ ହାଇଟ୍ ହେଇଗଲାଣି, ଏଥିରେ ଫଳ ଆସିନି। ଫୁଲ ଗୋଟେ 2ଟା ଆସିକି ତା ଭିତରେ ଝଡି ଯାଇଛି, ଫଳ ଆସିନି। ଏ ସାଇଡରେ ଗୋଟେ ଗଛ ଥିଲା, ମରିଗଲା। ତା ସାଇଡରେ ଆଉ ଗୋଟେ ଗଛ ଥିଲା, ସେଇଟାକୁ ଆଜି ମୁଁ ଉଠେଇକିରି ଏଇ ଜାଗାକୁ ନଉଛି, ଆଉ ଗୋଟେ ଜାଗାରେ ଲଗେଇବା ପାଇଁ। ଏ ଜାଗା ଦେଖନ୍ତୁ, ଏବେ ବର୍ଷା ଦିନରେ ଖୋଳିଲେ ଏତିକି ଖୋଳୁ ଖୋଳୁ ତା ଭିତରୁ ପାଣି ବାହାରି ପଡୁଛି। ତ ତଥାପି ଦେଖାଯାଉ, ସେ ଏଇ ଜାଗାରେ ସେଇ ସେପଟେ ଯୋଉ ଗଛ ଲଗାଇଥିଲା ଭିଏନ୍ଆର, ସେଇଟାକୁ ଆଣି ଲଗେଇଦେବା। ଗାତଟାକୁ ଆଗ ବନ୍ଦ କରିଦେବା, ତାପରେ ଲଗେଇବା, କାରଣ ପାଣି ଏତେ ହେଇଯାଇଛି। ଆଗରୁ ତ ଏଇ ଜାଗାରେ ଖତ ଦିଆଯାଇଥିଲା, ତେଣୁ ଏବେ କିଛି ଖତ ବି ଦରକାର ପଡିବନି ମତେ ଲାଗୁଛି। ତାକୁ ଖାଲି ସେମିତି ଲଗେଇଦେବା। ଏଇ ଗଛଟା ବି ବର୍ଷେ 4 ମାସର ଗଛଟା, କିନ୍ତୁ ଯୋଉ ଜାଗାରେ ଲାଗିଥିଲା ସେଇ ଜାଗାରେ ମୁଁ ଗୋଟେ ଆମ୍ବ ଗଛ ଲଗେଇଲି ସେ ପାଖାପାଖି। ତ ତେଣୁ ଏଇ ଗଛଟାକୁ ମତେ ବାଧ୍ୟ ହେଇକିରି ଅଲଗା ଜାଗାକୁ ରିପ୍ଲେସମେଣ୍ଟ କରିବାକୁ ପଡିଲା। ଦେଖିବା, ଏବେ ତ ଲଗା ହଉଛି, ମୁଁ ମାସେ ପରେ ଆପଣଙ୍କୁ ପୁଣି ଆଉ ଥରେ ଭିଡିଓ ଦେଖେଇବି, ସେ କେମିତି କଣ ତାର ବଞ୍ଚିଲା କି ଗ୍ରୋଥ ହେଲା କି ନାହିଁ, ତାପରେ ଦେଖେଇବି। ଭିଏନ୍ଆର ଟା ସବୁଠାରୁ ଭଲ ଭେରାଇଟି, କିନ୍ତୁ ଆମର କାହିଁକି ଫଳ ଆସିଲାନି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। ତେଣୁ ଆମର ଫଳ ଆସିଛି କେବଳ ତାଇୱାନ ପିଙ୍କଟା। ଜାପାନିଜ ରେଡ୍ ଡାଇମଣ୍ଡଟାରେ ବି ଗାଁରେ ଫଳ ଆସିନି, କିନ୍ତୁ ମୁଁ ଭୁବନେଶ୍ୱରରେ ଗୋଟେ କୁଣ୍ଡରେ ଗମଲାରେ ଲଗେଇଛି, ସେଥିରେ 2ଟା ଫଳ ଆସିଥିଲା, ମୁଁ ଖାଇଥିଲି, ବହୁତ ଭଲ ଟେଷ୍ଟି। ଆଉ ଦେଖିବାକୁ ବି ଫଳଟା ବହୁତ ସୁନ୍ଦର। ତେବେ ଏଇଆଡ ମୂଳରେ ଆଉ ଟିକେ ମାଟି ଦେଇଦେବା, କାରଣ ସେଠି ପାଣି ଜମି ଯାଇପାରେ। ତାପରେ ଲଗେଇଲା ପରେ ଆଉ ଟିକେ ପାଣି ଦେଇଦେବା। ଆଉ ପୁଣି ନେକ୍ସଟ ଟାଇମ୍ ମୁଁ ଭିଡିଓ କଲେ ଆପଣଙ୍କୁ ଦେଖେଇବି ଏ ଗଛର କେମିତି ବଞ୍ଚିଲା କି ନାହିଁ, କି ଲଗେଇଲା ପରେ କେତେ ଗ୍ରୋଥ ହେଲା, ସବୁ ନେକ୍ସଟ ଭିଡିଓରେ ଦେଖିବେ। ତ ଆଜି ପାଇଁ এই ଭିଡିଓରେ ଏତିକି। Thank you for watching the video. Please like, share and subscribe my channel.